ଜାନକୀର ଦୁଇ ଜଣ ପୁଅ ଥିଲେ, ବିନୋଦ ଓ ପ୍ରମୋଦ, ଆଉ ଗୋଟିଏ ବୋଲି ଝିଅ କବିତା। ବାପ ନଥିବା ସତ୍ତ୍ୱେ ବି ଜାନକୀ ତିନି ଛୁଆଙ୍କୁ ଭଲରେ ପାଳିଲା। ସେମାନଙ୍କୁ କୌଣସି ଜିନିଷର ଅଭାବ ହେବାକୁ ଦେଲା ନାହିଁ। ସମୟ ବିତିଲା ଆଉ ତିନି ଛୁଆ ବଡ଼ ହୋଇଗଲେ। ବିନୋଦ ଓ ପ୍ରମୋଦ ଭଲ କମ୍ପାନୀରେ ଚାକିରି କରୁଥିଲେ, ଯେଉଁଠି ତାଙ୍କର ମାଲିକଙ୍କ ଦୁଇ ଝିଅ ମାନସୀ ଓ ସୁପ୍ରିୟା ସହ ପ୍ରେମ ହୋଇଗଲା। ଜାନକୀଙ୍କୁ ମଧ୍ୟ ଦୁଇ ଝିଅ ପସନ୍ଦ ଆସିଲେ। ପୁଣି ସମସ୍ତଙ୍କ ସହମତିରେ ବାହାଘର ତାରିଖ ଠିକ୍ ହେଲା। କବିତା କହିଲା, ମା, ମୁଁ ମୋର ଭାଇଙ୍କ ବାହାଘରରେ ଗାଉନ୍ ପିନ୍ଧିବି। ହଁ, ତୁ ଏପରି ପ୍ରସ୍ତୁତି କରୁଛୁ ଯେପରି ଆମର ବାହାଘର ନୁହଁ ତୋର। ଆଉ ନୁହଁ ତ କ'ଣ, ଅଯଥାରେ ଖର୍ଚ୍ଚ କରିବା କ'ଣ ଦରକାର। ମା, ଇଏ ତୁମ ଶାଢ଼ୀରୁ ପିନ୍ଧି ନେବ। ଜାନକୀ କହିଲା, ଆରେ ତୁମ ଦୁଇ ଭାଇଙ୍କ ସେ ଗୋଟିଏ ବୋଲି ଭଉଣୀ, ତେଣୁ ଏତିକି ତ ହକ୍ ହେବ ତାର। ପୁଣି ଜାନକୀ ତା ଟଙ୍କାରୁ କବିତା ପାଇଁ ଏକ ଗାଉନ୍ ବନେଇ ଦେଲା। ଏହିପରି ବାହାଘର ଦିନ ବି ଆସିଗଲା ଆଉ ଜାନକୀର ଦୁଇ ବୋହୂ ବାହାଘର ହୋଇ ଆସିଗଲେ। କିଛି ଦିନ ଏପରି ବିତିଗଲା। ଗୋଟିଏ ଦିନ ଜାନକୀ, ବାସ୍ ଏବେ ମୋ ଝିଅର ବାହାଘର କରିଦେଲେ ମୁଁ ସବୁ ଦାୟିତ୍ୱରୁ ମୁକ୍ତି ପାଇଯିବି। ତେବେ ସେଠାକୁ ଜାନକୀର ଦୁଇ ବୋହୂ ଆସିଗଲେ ଆଉ କହିଲେ, ଯଦି ମା ଝିଅଙ୍କର ଫୁସୁରୁ ଫୁସୁରୁ କଥା ସରିଲା ତେବେ ଯାଇକି ଘରର କାମ କର। ଆଉ ନୁହଁ ତ କ'ଣ, ଆମେ ଯାଇକି କ'ଣ ରୋଷେଇ କରିବୁ। ନା ନା, ଆଚ୍ଛା କବିତା, କିଚେନକୁ ଯାଇ ବାସନ ମାଜିଦେ। ଏହିପରି ଧନୀ ଘରୁ ଆସିଥିବା ଦୁଇ ବୋହୂ ଶାଶୁ ଓ ନଣନ୍ଦ ଦ୍ୱାରା କାମ କରନ୍ତି। ଦୁହେଁ ବଡ଼ ଘରୁ ଆସିଥିଲେ, ତଥାପି ସେମାନଙ୍କ ମନରେ ଲୋଭ ଥିଲା। ଶୁଣନ୍ତୁ, ଏହି ମା କବିତାକୁ ଅଧିକ ଭଲ ପାଉଛନ୍ତି। କାଲିର କଥା ଶୁଣ, ମା ତାଙ୍କର ସୁନା ଚୁଡ଼ି ତାଙ୍କୁ ଦେଇଦେଲେ। ମୋତେ ତ ଡର ଲାଗୁଛି ଗୋଟିଏ ଦିନ ସେ ଏହି ଘରକୁ ତାଙ୍କ ନାଁରେ ନ କରନ୍ତୁ। ଆଉ ନୁହଁ ତ କ'ଣ, ତୁମେ ଠିକ୍ କହୁଛ। ଦୁଇ ବୋହୂ ନିଜ ନିଜ ସ୍ୱାମୀଙ୍କ ମନରେ ଭୁଲ ଭାବନା ଭରିଦେଲେ। ପୁଣି ଆଗ ଦିନ, ମା, ଏଇ ପେପରରେ ସିଗ୍ନେଚର କରିଦିଅ। ଜାନକୀ କହିଲା, କିପରି ପେପର, ଆଉ ଏଥିରେ କ'ଣ ଲେଖାଯାଇଛି? ଏହା କି ଆପଣଙ୍କର କିଛି ହୋଇଗଲେ ସବୁ ସମ୍ପତ୍ତି ଆମେ ଭାଗ କରିବୁ। ଜାନକୀ କହିଲା, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏସବୁ କରିପାରିବିନି। କବିତା କହିଲା, ମା, ତୁମେ ମୋ କଥା କାହିଁକି ଚିନ୍ତା କରୁଛ, ମୁଁ ତ ଏବେ ପଢ଼ୁଛି, ତୁମେ ଏଇ ପେପରରେ ସିଗ୍ନେଚର କରିଦିଅ। ନିଜ ଝିଅର କଥା ମାନି ଜାନକୀ ସେପରି କଲା। କିନ୍ତୁ ବର୍ତ୍ତମାନ ମାନସୀ ଓ ସୁପ୍ରିୟାର ସ୍ୱପ୍ନ ଯେପରି ପୂରଣ ହୋଇଗଲା। ଗୋଟିଏ ଦିନ ଦୁଇ ଭାଇ ଅଫିସ କାମରେ ସହର ବାହାରକୁ ଯାଇଥିଲେ ଆଉ କବିତାର ଦୁଇ ଭାଉଜ କୌଣସି ଏକ ପାର୍ଟିକୁ ଯାଇଥିଲେ। ତେବେ ଅଚାନକ ଜାନକୀର ଦେହ ଖରାପ ହୋଇଗଲା। କବିତା କହିଲା, ଦୁଇ ଭାଉଜ ଫୋନ୍ ଉଠାଉନାହାନ୍ତି, କ'ଣ କରିବି? ମା, ଚିନ୍ତା କର ନାହିଁ, ମୁଁ ତୁମକୁ ହସ୍ପିଟାଲ ନେଇଯାଉଛି। କବିତା ବାହାରକୁ ଅଟୋ ଖୋଜିବାକୁ ଗଲା, କିନ୍ତୁ ଯେତେବେଳେ ସେ ଫେରିଲା ଜାନକୀ ଆଉ ନଥିଲା। ନିଜ ମାଆର ମୃତ୍ୟୁରେ କବିତା ବହୁତ କାନ୍ଦିଲା, କିନ୍ତୁ ଏବେ ତାର ଦୁଃଖ ଦୂର ହୋଇନଥିଲା। ତାର ଦୁଇ ଭାଉଜ ଏପରି କଲେ ଯାହା ସେ କେବେ ଭାବିନଥିଲା। କବିତା କହିଲା, ନା ଭାଉଜ, ମୁଁ ଏ ଘରକୁ ଛାଡ଼ି କୁଆଡ଼େ ବି ଯିବି ନାହିଁ, ଆମେ ଏଇ ଘରକୁ ବିକ୍ରି କରିଦେଇଛୁ, ବୁଝିଲ? କବିତା କହିଲା, ତୁମେ ଏପରି କେମିତି କରିପାରିଲ? ନା, ମୁଁ ଏ ଘରକୁ ବିକ୍ରି ହେବାକୁ ଦେବି ନାହିଁ। କବିତା ଆଉ କ'ଣ କରିପାରିଥାନ୍ତା? ଶେଷରେ ନିଜ ଭାଉଜଙ୍କ ସହ ଗଲା। ଏବେ କବିତା ନିଜ ମାଆକୁ ମନେ ପକାଇ ସବୁବେଳେ କାନ୍ଦିଲା। କେତେ ଦିନ ପର୍ଯ୍ୟନ୍ତ ଏପରି କାନ୍ଦିବ? ଯାଇକି କାମ କର। ହଁ, ଶୀଘ୍ର ଉଠ, ଏସବୁ ଡ୍ରାମା ଚଳିବନି, କାମ କଲେ ଯାଇ ଖାଇବାକୁ ମିଳିବ। କବିତା ଭାବିଲା, ଯଦି ମୁଁ ଏ ଦୁଇ ଜଣଙ୍କ କଥା ନ ମାନିଲି ତେବେ ଏମାନେ ମୋତେ ଘରୁ ବାହାର କରିଦେବେ, ପୁଣି ମୁଁ କୁଆଡ଼େ ଯିବି? ବର୍ତ୍ତମାନ କବିତା ସାରାଦିନ ଘରର କାମ କରେ ଆଉ ସମୟ ମିଳିଲେ ରାତିରେ ପାଠ ପଢ଼େ। ଗୋଟିଏ ଦିନ ଘରେ ପ୍ରମୋଦ ଓ ବିନୋଦର ବିଜନେସ୍ ପାର୍ଟି ଥିଲା। ତାଙ୍କ କ୍ଲାଏଣ୍ଟଙ୍କ ସହ ତାଙ୍କର ୱାଇଫ୍ମାନେ ବି ଆସିଥିଲେ। ତେବେ ପାର୍ଟିରେ ଜଣେ ମହିଳା ମାନସୀକୁ କହିଲା, ମାନସୀ, ଏ ଝିଅ କିଏ? ମାନସୀ କହିଲା, ଇଏ ଆମର ଚାକରାଣୀ। ଏହା ଶୁଣି କବିତାକୁ ଭାରି ଖରାପ ଲାଗିଲା ଆଉ ସେ କାହାକୁ କିଛି ନ କହି ସେ ଘର ଛାଡ଼ି ଚାଲିଗଲା। କିନ୍ତୁ ତାକୁ କୌଣସି ଠିକଣା ମିଳିଲା ନାହିଁ, ତେଣୁ ସେ ଫୁଟପାଥରେ ରହି ଭିକ ମାଗି ଚଳିଲା ଆଉ ତା ସହ ନିଜ ପାଠପଢ଼ା ଜାରି ରଖିଲା। ସମୟ ବିତିଲା ଆଉ ଗୋଟିଏ ଦିନ ତାର ପରିଶ୍ରମର ଫଳ ମିଳିଲା। ସେ SSC ର ପରୀକ୍ଷା ପାସ୍ କଲା ଏବଂ ଜଣେ ଭିକ ମାଗୁଥିବା ଗରିବ ନଣନ୍ଦ ଇନକମ୍ ଟ୍ୟାକ୍ସ ଅଫିସର ହୋଇଗଲା। ଏପରି ସମୟ ବିତିଲା। ଗୋଟିଏ ଦିନ, ଏ ରାମ, ଆମେ ବର୍ବାଦ ହୋଇଗଲେ। ଆରେ କ'ଣ ହେଲା? ଆମ ସ୍ୱାମୀଙ୍କ କମ୍ପାନୀରେ ରେଡ୍ ପଡ଼ିଛି, ସବୁ କିଛି ଜବତ ହୋଇଗଲା, ଅଫିସ ସିଲ୍ ହୋଇଗଲା। ଆଉ ସେ ଗାର୍ଡ଼ କହୁଥିଲା ବର୍ତ୍ତମାନ ସେ ଟିମ୍ ଆମ ଘରକୁ ଆସୁଛନ୍ତି।
ଆମକୁ କ'ଣ ଜଣାଥିଲା ଏ ଦୁଇ ଭାଇ ଆଇନ ଖିଲାପରେ କାମ କରୁଛନ୍ତି। ତେବେ ସେଠାକୁ ପୋଲିସ ଆସିଗଲା ଆଉ ତାଙ୍କ ଘରକୁ ସିଲ୍ କରାଗଲା। ବର୍ତ୍ତମାନ ସେମାନେ ରାସ୍ତା କଡ଼କୁ ଆସିଗଲେ। ଅନ୍ୟପଟେ କବିତା ସରକାରୀ ଘରେ ରହୁଥିଲା। ସେ ଯେତେବେଳେ ତା ଭାଇଙ୍କ ଖବର ପେପରରେ ଦେଖିଲା ତେବେ ସେମାନଙ୍କୁ ଦେଖା କରିବା ପାଇଁ ଆସିଲା। ସେ ନିଜ କାର୍ରେ ଯାଉଥିଲା ତେବେ ତାର ଦୁଇ ଭାଉଜଙ୍କୁ ସେ ଦେଖିଲା ଫୁଟପାଥରେ ବସିଛନ୍ତି। କବିତା କହିଲା, ଭାଉଜ ତୁମେ ଦୁହେଁ ଏଠାରେ, ଏସବୁ କେମିତି ହେଲା? ଏସବୁ ଆମ କର୍ମର ଫଳ କବିତା। ଆମେ ତୁମ ସହ ଯାହା କଲୁ ତାର ପରିଣାମ ଆମକୁ ମିଳୁଛି। ବର୍ତ୍ତମାନ ତୁମେ ଆମକୁ କ୍ଷମା କରିଦିଅ। କବିତା କହିଲା, ତୁମେ ଦୁହେଁ ଭୟ କର ନାହିଁ, ମୋ ଗାଡ଼ିରେ ବସ ଆଉ ମୋ ଘରକୁ ଚାଲ। ତୁମର ଗାଡ଼ି, ତୁମର ଘର? କବିତା କହିଲା, ହଁ, ମୁଁ ଏବେ ଜଣେ ଇନକମ୍ ଟ୍ୟାକ୍ସ ଅଫିସର ହୋଇଯାଇଛି। ମୋ ଭାଇଙ୍କୁ ଜେଲ୍ରୁ ମୁକୁଳେଇବାକୁ କିଛି କରୁଛି। ତା ଭାଉଜମାନେ ଖୁସିରେ ତାକୁ କଳେଇ ନେଲେ। ପୁଣି କବିତା ତା ଦୁଇ ଭାଇଙ୍କୁ ଜେଲ୍ରୁ ମୁକୁଳେଇଲା। ବର୍ତ୍ତମାନ ଦୁଇ ଭାଇ ଶପଥ ନେଲେ ଭଲରେ କାମ କରିବେ। ଏବେ ଦୁଇ ଧନୀ ଭାଉଜ ନିଜ ଗରିବ ନଣନ୍ଦ ଆଗରେ ଲଜ୍ଜିତ ଥିଲେ, କାରଣ ଆଜି ତାଙ୍କର ଗରିବ ନଣନ୍ଦ ତାଙ୍କଠାରୁ ବି ବଡ଼ ଥିଲା।